ଜନ୍ମଭୂମି ବାବ୍ରି ମସଜିଦ୍ ବିବାଦର ସମାଧାନ ପାଇଁ ଆଜି ସର୍ବୋଚ୍ଚ ନ୍ୟାୟାଳୟ ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ଶୁଣାଇଛନ୍ତି। ସର୍ବୋଚ୍ଚ ନ୍ୟାୟାଳୟ ଏହି ପ୍ରସଙ୍ଗର ସମାଧାନ ଲାଗି ଏକ ତିନିଜଣ ମଧ୍ୟସ୍ଥିଙ୍କୁ ନେଇ ଏକ ପ୍ୟାନେଲ ଗଠନ କରିଛନ୍ତି। ଏହାର ଅଧ୍ୟକ୍ଷତା କରିବେ ଜଷ୍ଟିସ୍ ଖଲିଫୁଲ୍ଲା। ଏହି ମଧ୍ୟସ୍ଥି ମଣ୍ଡଳୀରେ ଧର୍ମଗୁରୁ ଶ୍ରୀ ଶ୍ରୀ ରବିଶଙ୍କର ଓ ଶ୍ରୀରାମ ପଞ୍ଚୁଙ୍କୁ ମଧ୍ୟ ସାମିଲ କରାଯାଇଛି। ଭାରତ ଓ ରୁଷ ମଧ୍ୟରେ ଗୁରୁବାର 3 ବିଲିୟନ ଡଲାରର ଏକ ଚୁକ୍ତି ସ୍ୱାକ୍ଷର ହୋଇଛି। ଚୁକ୍ତି ମୁତାବକ, 3 ବିଲିୟନ ଡଲାର ବିନିମୟରେ ରୁଷ ଭାରତକୁ ଏକ ଆଣବିକ ଶକ୍ତିସମ୍ପନ୍ନ ବୁଡ଼ାଜାହାଜ ବିକ୍ରି କରିବ। ଭାରତୀୟ ନୌସେନା ସହ 10 ବର୍ଷ ପାଇଁ ଏହି ଚୁକ୍ତି ହୋଇଥିବା ସୂଚନା ରହିଛି। ଦୁଇ ଦେଶ ମଧ୍ୟରେ କଥାବାର୍ତ୍ତା ହୋଇ ଏହି ଅନ୍ତର୍ଜାତୀୟ ଚୁକ୍ତି ସ୍ୱାକ୍ଷର ହୋଇଛି। କଟକ ବଡ଼ ମେଡିକାଲ ଶ୍ରୀରାମଚନ୍ଦ୍ର ଭଞ୍ଜ ଏସ୍ସିବିରେ ଶୁକ୍ରବାର ଅଗ୍ନିକାଣ୍ଡ ଘଟିଥିବା ସୂଚନା ମିଳିଛି। ଏହି ଅଗ୍ନିକାଣ୍ଡରେ କୌଣସି ଜୀବନହାନି ହୋଇନଥିଲେ ମଧ୍ୟ ଲକ୍ଷାଧିକ ଟଙ୍କାର ଜିନିଷପତ୍ର ପୋଡ଼ି ପାଉଁଶ ହୋଇଯାଇଥିବା ଜାଣିବାକୁ ମିଳିଛି। ମେଡିକାଲରେ ଥିବା ପାଥୋଲୋଜି ବିଭାଗର ଦୁଇଟି ରୁମ୍ରେ ନିଆଁ ଲାଗିଥିବା ହେତୁ ଏପରି ଭୟାନକ ଅଗ୍ନିକାଣ୍ଡ ଘଟିଥିବା ସୂଚନା ମିଳିଛି। ଏହି ଅଗ୍ନିକାଣ୍ଡ ସର୍ଟ ସର୍କିଟ୍ ଯୋଗୁଁ ହୋଇଥିବା ସନ୍ଦେହ କରାଯାଉଛି। ଅଗ୍ନିକାଣ୍ଡରେ ମେଡିକାଲର 10ରୁ ଉର୍ଦ୍ଧ୍ୱ ଏସି ପୋଡ଼ି ଜଳି ପାଉଁଶ ହୋଇଯାଇଥିବାର ମଧ୍ୟ ସୂଚନା ମିଳିଛି। ଅଗ୍ନିକାଣ୍ଡରେ ଲକ୍ଷାଧିକ ଟଙ୍କାର ଯନ୍ତ୍ରପାତି ପୋଡ଼ି ପାଉଁଶ ହୋଇଯାଇଥିବା ସହ ଲକ୍ଷ ଲକ୍ଷ ଟଙ୍କାର ଆସବାବପତ୍ର ମଧ୍ୟ ଜଳିପୋଡ଼ି ନଷ୍ଟ ହୋଇଯାଇଛି। ଇଣ୍ଡୋନେସିଆ ବାଲି ଦ୍ୱୀପର କରଙ୍ଗାସେମ୍ ରାଜପରିବାର ଆଜି ମହାପ୍ରଭୁଙ୍କ ଦର୍ଶନ ପାଇଁ ଦେଢ଼ ଘଣ୍ଟା ମନ୍ଦିର ବାହାରେ ଠିଆ ହୋଇ ରହିଥିଲେ। କରଙ୍ଗାସେମ୍ ରାଜପରିବାରର ସଦସ୍ୟଙ୍କ ସମେତ ରାଜପ୍ରତିନିଧିମାନେ 7 ଦିନିଆ ଭାରତ ଗସ୍ତରେ ଆସିଛନ୍ତି। ଆଜି ଅପରାହ୍ନ ପ୍ରାୟ 1:10ରେ ସମସ୍ତେ ଶ୍ରୀମନ୍ଦିର ସିଂହଦ୍ୱାରଠାରେ ମହାପ୍ରଭୁଙ୍କୁ ଦର୍ଶନ ପାଇଁ ପହଞ୍ଚିଥିଲେ। କିନ୍ତୁ ଶ୍ରୀମନ୍ଦିର ପ୍ରବେଶ ପୂର୍ବରୁ ସେମାନଙ୍କୁ ଅଟକାଇ ପରିଚୟ ମଗାଯାଇଥିଲା। ଇଣ୍ଡୋନେସିଆର ଏହି ରାଜପରିବାର ନିଜର ପରିଚୟ ଦେବା ପାଇଁ ପାଖାପାଖି ଦେଢ଼ ଘଣ୍ଟା ଅପେକ୍ଷା କରିବା ପରେ ସେମାନଙ୍କୁ ମନ୍ଦିର ପ୍ରବେଶର ଅନୁମତି ମିଳିଥିଲା। ଏଣିକି ବଢ଼ିବ ଦିନର ତାପମାତ୍ରା। ସାରା ରାଜ୍ୟରେ ଜାରି ହେବ ଗ୍ରୀଷ୍ମ ପ୍ରବାହ। ଅଧିକାଂଶ ସ୍ଥାନରେ ସର୍ବୋଚ୍ଚ ତାପମାତ୍ରା 35 ଡିଗ୍ରୀ ଡେଇଁବ। ଆସନ୍ତା ସପ୍ତାହକ ମଧ୍ୟରେ ଗୋଟିଏ ଦୁଇଟି ସ୍ଥାନରେ 40 ଡିଗ୍ରୀ ଟପିଯିବାର ଆଶଙ୍କା ପ୍ରକାଶ କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଏହି ବିଜ୍ଞାନ କେନ୍ଦ୍ର ପକ୍ଷରୁ କୁହାଯାଇଛି ଯେ 8 ତାରିଖ ପୂର୍ବାହ୍ନ ପର୍ଯ୍ୟନ୍ତ ପୁରୀ ସମେତ ଗଞ୍ଜାମ, ଗଜପତି, ମାଲକାନଗିରି, କୋରାପୁଟ ଓ ରାୟଗଡ଼ା ଜିଲ୍ଲାର ଗୋଟିଏ ଦୁଇଟି ସ୍ଥାନରେ ହାଲକା ବର୍ଷା ସହ ପବନ ମଧ୍ୟ ହୋଇପାରେ। ଶାନ୍ତି ଶୃଙ୍ଖଳାରେ ସରିଛି ଯୁକ୍ତ ଦୁଇ ପରୀକ୍ଷାର ପ୍ରଥମ ଦିନ। ବିଜ୍ଞାନ ଓ ବାଣିଜ୍ୟ ବିଭାଗର ଏମ୍ଆଇଏଲ୍ ଓଡ଼ିଆ ବିଷୟ ପରୀକ୍ଷାରେ କପି କରି 10 ଜଣ ପରୀକ୍ଷାର୍ଥୀ ମାଲ୍ ପ୍ରାକ୍ଟିସ୍ ହୋଇଥିବା ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ଉପ ପରୀକ୍ଷା ନିୟନ୍ତ୍ରକ ପ୍ରବୋଧ କୁମାର ପଣ୍ଡା କହିଛନ୍ତି। ନିର୍ଦ୍ଧାରିତ ସମୟ ପୂର୍ବାହ୍ନ 10ଟାରେ ପରୀକ୍ଷା ଆରମ୍ଭ ହୋଇଥିଲା। ଏହାର 3 ଘଣ୍ଟା ପୂର୍ବରୁ, ଅର୍ଥାତ୍ ସକାଳ 7ଟାରୁ ପରୀକ୍ଷା ପରିଚାଳନା ହେବାରୁ କଡ଼ା ସୁରକ୍ଷା ମଧ୍ୟରେ ପ୍ରଶ୍ନପତ୍ର ପରୀକ୍ଷା କେନ୍ଦ୍ରକୁ ପଠାଯାଇଥିଲା। ପ୍ରତି ଗାଡ଼ିରେ ପୁଲିସ ଅଧିକାରୀ ଉପସ୍ଥିତ ରହିଥିଲେ। ମାଟ୍ରିକ ପରୀକ୍ଷାରେ ଲଗାତାର ଭାବେ ପ୍ରଶ୍ନପତ୍ର ଭାଇରାଲ ହେଉଥିବାରୁ ସମସ୍ତଙ୍କର ନଜର ଯୁକ୍ତ ଦୁଇ ପରୀକ୍ଷା ଉପରେ ରହିଥିଲା। 3 ଘଣ୍ଟା ଧରି ପରୀକ୍ଷାର୍ଥୀ କେନ୍ଦ୍ର ଭିତରେ ଛାତ୍ରଛାତ୍ରୀ ପରୀକ୍ଷା ଦେଇଥିଲେ ମଧ୍ୟ ପ୍ରଶ୍ନପତ୍ର ବାହାରକୁ ଆସିପାରି ନଥିଲା। କଡ଼ା ସୁରକ୍ଷା, ବ୍ୟାପକ ଯାଞ୍ଚ, ପରୀକ୍ଷା କେନ୍ଦ୍ରରେ ସିସିଟିଭି କ୍ୟାମେରା ଲାଗିଥିବାରୁ ପ୍ରଥମ ଦିନରେ ପ୍ରଶ୍ନପତ୍ର ଭାଇରାଲକୁ ରୋକାଯାଇପାରିଛି। ଏଣିକି କାଳିଆ ଯୋଜନାରେ ଦୁଗ୍ଧ ଚାଷୀ ଓ ଟସର ଚାଷୀ ସାମିଲ ହେବେ। ସେହି ଚାଷୀମାନେ ଯୋଜନାର ଭୂମିହୀନ କୃଷି ଶ୍ରମିକ ପରିବାରଙ୍କ ଉଦ୍ଦିଷ୍ଟ ଜୀବିକା ନିର୍ବାହ ପାଇଁ ସହାୟତା ପାଇପାରିବେ। ଏନେଇ କୃଷି ବିଭାଗ ବିଜ୍ଞପ୍ତି ପ୍ରକାଶ କରିଛି। ଆଜି ବିଭାଗୀୟ ପ୍ରସ୍ତାବକୁ ମନ୍ତ୍ରୀ ଶଶିଭୂଷଣ ବେହେରା ଅନୁମୋଦନ କରିବା ପରେ ବିଜ୍ଞପ୍ତି ପ୍ରକାଶ ପାଇଛି। ଏହି ବିଜ୍ଞପ୍ତି ଅନୁଯାୟୀ, ଯୋଗ୍ୟ ଭୂମିହୀନ କୃଷକ ପରିବାରଙ୍କୁ ଦୁଗ୍ଧ ଚାଷ ନିମନ୍ତେ 12,500 ଟଙ୍କାର ସହାୟତା ମିଳିବ। ଜମ୍ମୁ ବସ୍ଷ୍ଟାଣ୍ଡରେ ଆଜି ହିଜବୁଲ ମୁଜାହିଦ୍ଦିନ ଆତଙ୍କବାଦୀ ସଂଗଠନ ଦ୍ୱାରା ଗ୍ରେନେଡ୍ ଆକ୍ରମଣ ଯୋଗୁଁ ଜଣେ ନାବାଳକଙ୍କର ମୃତ୍ୟୁ ଘଟିଛି ଏବଂ 32 ଜଣ ଆହତ ହୋଇଛନ୍ତି। ଆହତମାନଙ୍କ ମଧ୍ୟରୁ ଆଠ ଜଣଙ୍କର ଅବସ୍ଥା ଉଦ୍ବେଗଜନକ ରହିଛି। ଏହି ବିସ୍ଫୋରଣ ଘଟାଇଥିବା ଆତଙ୍କବାଦୀଙ୍କୁ ପୁଲିସ ଗିରଫ କରିଛି। ଜମ୍ମୁ କାଶ୍ମୀର ଡିଜିପି ଦିଲବାଗ ସିଂ କହିଛନ୍ତି ଯେ ଏକ ବସ୍ ଉପରକୁ ଅଚାନକ ଗ୍ରେନେଡ୍ ଆକ୍ରମଣ କରିଥିବା ଯୁବକକୁ ଗିରଫ କରାଯାଇଛି ଏବଂ ସେ ହିଜବୁଲ ଆତଙ୍କବାଦୀ ୟାସିର ଭଟ୍ଟ ବୋଲି ଜଣାପଡ଼ିଛି। କୁଲଗାମର ହିଜବୁଲ ଜିଲ୍ଲା କମାଣ୍ଡର ଫାରୁକ ଅହମ୍ମଦ ଭଟ୍ଟ ଓରଫ ଉମରକୁ ଗ୍ରେନେଡ୍ ଆକ୍ରମଣ ପାଇଁ ନିୟୋଜିତ କରାଯାଇଥିଲା ବୋଲି ତଦନ୍ତରୁ ଜଣାପଡ଼ିଛି। ସୁନା ଓ ରୂପା ଦର କ୍ରମାଗତ ଭାବେ କିଛି ଦିନ ହେଲା କମିବାରେ ଲାଗିଛି। ଚାହିଦା ହ୍ରାସ ଯୋଗୁଁ ଦର କମିଛି। 6 ଦିନ ମଧ୍ୟରେ ସୁନା ଦର 10 ଗ୍ରାମ ପିଛା ପ୍ରାୟ 1560 ଟଙ୍କା ହ୍ରାସ ପାଇଛି। ଗୁରୁବାର ଦିଲ୍ଲୀରେ 24 କ୍ୟାରେଟ୍ ସୁନା ଦର 360 ଟଙ୍କା ହ୍ରାସ ପାଇ 33,070 ଟଙ୍କା ଥିଲାବେଳେ 22 କ୍ୟାରେଟ୍ ସୁନା ମୂଲ୍ୟ 32,900 ଟଙ୍କା ରହିଛି। ସେହିଭଳି ରୂପା ମୂଲ୍ୟ ଆଜି କିଲୋଗ୍ରାମ ପିଛା 520 ଟଙ୍କା ହ୍ରାସ ପାଇ 38,980 ଟଙ୍କାକୁ ଖସି ଆସିଛି। ସରକାର ପ୍ରଥମ ଥର ପାଇଁ ଏକ 20 ଟଙ୍କିଆ କଏନ୍ ପ୍ରଚଳନ କରିବାକୁ ଯାଉଛନ୍ତି। ଏହି କଏନ୍ ଗୋଲାକାର ନ ହୋଇ ବହୁଭୁଜ ବିଶିଷ୍ଟ ହେବ। ଅର୍ଥ ମନ୍ତ୍ରଣାଳୟ ପକ୍ଷରୁ ଜାରି ବିଜ୍ଞପ୍ତିରେ ଏହି ସୂଚନା ଦିଆଯାଇଛି। ନୂଆ ଧାତବ ମୁଦ୍ରାଟି ତମ୍ବା, ଦସ୍ତା ଏବଂ ନିକେଲକୁ ନେଇ ପ୍ରସ୍ତୁତ କରାଯିବ। ଧାତବ ମୁଦ୍ରାର ବାହ୍ୟ ପାର୍ଶ୍ୱରେ 65% ତମ୍ବା, 15% ଦସ୍ତା ଏବଂ 20% ନିକେଲ ରହିଥିବା ବେଳେ ଆଭ୍ୟନ୍ତରୀଣ ପାର୍ଶ୍ୱରେ 75% ତମ୍ବା, 20% ଦସ୍ତା ଏବଂ 5% ନିକଲ ରହିବ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ଜନଔଷଧି ଦିବସ ପରିପ୍ରେକ୍ଷୀରେ ଦୃଷ୍ଟିହୀନଙ୍କ ପାଇଁ ନୂଆଦିଲ୍ଲୀରେ ଏକ ଉତ୍ସବରେ ଦୃଷ୍ଟିହୀନଙ୍କ ପାଇଁ ନୂଆ ସିରିଜର 1 ଟଙ୍କିଆ, 2 ଟଙ୍କିଆ, 5 ଟଙ୍କିଆ, 10 ଟଙ୍କିଆ ଏବଂ 20 ଟଙ୍କିଆ କଏନ୍ ଉନ୍ମୋଚନ କରିଛନ୍ତି। ଝିଅ ଇଶାଙ୍କ ପରେ ଏବେ ନିଜ ବଡ଼ ପୁଅ ଆକାଶ ଅମ୍ବାନୀଙ୍କ ବିବାହକୁ ନେଇକି ବ୍ୟସ୍ତ ଅମ୍ବାନୀ ପରିବାର। ବିବାହ କାର୍ଯ୍ୟକ୍ରମ ମାର୍ଚ୍ଚ 9ରୁ ଆରମ୍ଭ ହୋଇ ମାର୍ଚ୍ଚ 11 ପର୍ଯ୍ୟନ୍ତ ଚାଲିବ। ବିବାହ ପୂର୍ବରୁ ଅମ୍ବାନୀ ପରିବାରରେ ପ୍ରି ୱେଡିଂ ସେଲିବ୍ରେସନ ଆରମ୍ଭ ହୋଇ ସାରିଥିବା ବେଳେ ଏହାର ଅନେକ ଝଲକ ଦେଖିବାକୁ ମିଳିଛି। ଏହି ଅବସରରେ ଅମ୍ବାନୀ ପରିବାର ତରଫରୁ ଅନ୍ନ ସେବା ରଖାଯାଇଥିବା ବେଳେ ପୁଲୱାମାରେ ଶହୀଦ ହୋଇଥିବା ଯବାନମାନଙ୍କ ପାଇଁ ମଧ୍ୟ ପୂଜା ରଖାଯାଇଥିଲା ବୋଲି ଜଣାପଡ଼ିଛି। ଯବାନମାନଙ୍କୁ ଏଭଳି ସମ୍ମାନ ଜଣାଇଥିବାରୁ ଲୋକେ ତାଙ୍କର ଏଭଳି ପ୍ରୟାସକୁ ପ୍ରଶଂସା କରିଛନ୍ତି। ସବୁଥର କ୍ଷମା କରିଦେବା ଠିକ୍ ହୋଇନଥାଏ। ଚଳଚ୍ଚିତ୍ର ବଦଲାରେ ଏପରି ସଂଳାପ କରିଛନ୍ତି ବଲିଉଡ୍ ବାଦଶାହ ଅମିତାଭ ବଚ୍ଚନ। ଆଜି ପ୍ରେକ୍ଷାଳୟରେ ମୁକ୍ତିଲାଭ କଲା ଚଳଚ୍ଚିତ୍ର ବଦଲା। ମାତ୍ର ଏହି ବଦଲା ଅର୍ଥାତ୍ ପ୍ରତିଶୋଧ କାହାଠାରୁ, କେବେ ଓ କାହିଁକି, ଏହି ପ୍ରଶ୍ନର ଉତ୍ତର ଆପଣମାନଙ୍କୁ ଅମିତାଭ ବଚ୍ଚନ ଓ ତାପସୀ ପାନୁଙ୍କ ଅଭିନୀତ ଏହି ଚଳଚ୍ଚିତ୍ରଟି ଦେଖିବା ପରେ ହିଁ ଜଣାପଡ଼ିବ। ଏହି ଚଳଚ୍ଚିତ୍ରଟିକୁ ଶାହରୁଖ ଖାନଙ୍କ କମ୍ପାନୀ ରେଡ୍ ଚିଲିଜ୍ ଏଣ୍ଟରଟେନମେଣ୍ଟ ପ୍ରଯୋଜନା କରିଛି। କିଙ୍ଗ ଖାନ ଏହି ଚଳଚ୍ଚିତ୍ରଟିକୁ କରିବା ପାଇଁ ନିଜର ଖୁବ୍ ଆଗ୍ରହ ମଧ୍ୟ ବ୍ୟକ୍ତ କରିଥିବା ଜାଣିବାକୁ ମିଳିଛି। ଭିସ୍ତାରା ଏୟାରଲାଇନ୍ ପକ୍ଷରୁ ଏକ ଅଭିନବ ପଦକ୍ଷେପ ନିଆଯାଇଛି। ଏଣିକି ବିମାନ ମଧ୍ୟରେ ମହିଳା ଯାତ୍ରୀଙ୍କୁ ସାନିଟାରୀ ନାପକିନ୍ ଯୋଗାଇ ଦିଆଯିବ ବୋଲି ଏୟାରଲାଇନ୍ ପକ୍ଷରୁ ନିଷ୍ପତ୍ତି ନିଆଯାଇଛି। ମାର୍ଚ୍ଚ 8ରେ ଆନ୍ତର୍ଜାତୀୟ ମହିଳା ଦିବସ ଅବସରରେ ଆଜିଠାରୁ ଏହାକୁ କାର୍ଯ୍ୟକାରୀ କରାଯିବ ବୋଲି ସୂଚନା ମିଳିଛି। ବିମାନ ମଧ୍ୟରେ ସାନିଟାରୀ ନାପକିନ୍ର ପ୍ରଦାନ କରିବାରେ ଭିସ୍ତାରା ହେଉଛି ପ୍ରଥମ ଭାରତୀୟ ବିମାନ। ଭାରତୀୟ ଟେକ୍ନିକାଲ ଖୁଫିଆ ଏଜେନ୍ସି ଏନ୍ଟିଆର୍ଓ, ନ୍ୟାସନାଲ ଟେକ୍ନିକାଲ ରିସର୍ଚ୍ଚ ଅର୍ଗାନାଇଜେସନ ପାଖରେ ରହିଥିଲା ପାକିସ୍ତାନୀ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନଙ୍କର ଘର ଏବଂ ଅଫିସର ଗୁରୁତ୍ୱପୂର୍ଣ୍ଣ ନକ୍ସା। ବାଲାକୋଟ ଆକ୍ରମଣ ସମୟରେ ଏନ୍ଟିଆର୍ଓ ଆତଙ୍କୀ ଅଡ୍ଡା ସମେତ ପାକିସ୍ତାନର ବହୁ ସମ୍ବେଦନଶୀଳ ସ୍ଥାନର ନକ୍ସା ନିଜ ରିସର୍ଚ୍ଚ ପରିସର ମଧ୍ୟକୁ ଆଣିଥିଲା। ଏନ୍ଟିଆର୍ଓ ଭାରତର ପ୍ରଧାନମନ୍ତ୍ରୀ କାର୍ଯ୍ୟାଳୟର ନ୍ୟାସନାଲ ସିକ୍ୟୁରିଟି ଆଡଭାଇଜର ସଂସ୍ଥାର ଏକ ଅଙ୍ଗ ଏବଂ ଏହା ଭାରତୀୟ ପ୍ରତିରକ୍ଷା ବିଭାଗଗୁଡ଼ିକୁ ଖବର ପହଞ୍ଚାଇବାରେ କାର୍ଯ୍ୟରତ ରହିଥାଏ। Directorate general of civil aviation, ଡିଜିସିଏଙ୍କ ଠାରୁ ପ୍ରକାଶିତ ଖବର ଅନୁସାରେ ଭାରତୀୟ ବିମାନ ସେବା କମ୍ପାନୀ ଜେଟ୍ ଏୟାରୱେଜ୍ ତାର 40%ରୁ ଅଧିକ ବିମାନ ବାତିଲ କରିଅଛି। ଆର୍ଥିକ ସଙ୍କଟ ସାଙ୍ଗକୁ ବକେୟା ଲିଜ୍ ରେଣ୍ଟ ଓ ମେଣ୍ଟେନାନ୍ସ ଅଭାବ ଏହାର କାରଣ ବୋଲି ଡିଜିସିଏ ପକ୍ଷରୁ କୁହାଯାଇଛି। ହୋଣ୍ଡା କାର୍ସ ନୂଆ 10th generation Honda civic ବଜାରକୁ ଛାଡ଼ିଛି। ଏହାର ଦୁଇଟି ଭ୍ୟାରିଆଣ୍ଟ 17.7 ଲକ୍ଷରୁ ନେଇ 22.3 ଲକ୍ଷ ପର୍ଯ୍ୟନ୍ତ ରହିଛି। ହୋଣ୍ଡାର ସିଭିକ୍ ମଡେଲ ହେଉଛି ଦୁନିଆରେ ବ୍ୟବହାର କରାଯାଉଥିବା ସବୁଠାରୁ ବେଶୀ ହୋଣ୍ଡା ମଡେଲ। ଏହି 10th generation ମଡେଲଟିରେ ଅତ୍ୟାଧୁନିକ ସରଞ୍ଜାମ ସାଙ୍ଗକୁ ଷ୍ଟାଇଲ୍ ଏବଂ ଲୁକ୍ରେ ଭିନ୍ନତା ଦେଖିବାକୁ ମିଳିବ।